ଘରକୁ ପାଣି ପାଇଁ ପାଇପ୍ ସଂଯୋଗ ହୋଇଛି, ହେଲେ ପାଇପ୍ରେ ଆସୁନାହିଁ ପାଣି। ପରିଣତ ବୟସରେ ଦୂରକୁ ନ ଯାଇ ଘର ନିକଟରେ ପାଇପ୍ ଯୋଗେ ପାଣି ମୁନ୍ଦାଏ ପାଇବେ ବୋଲି ଆଶା କରିଥିଲେ ଅନୁଗୁଳ ବ୍ଲକ ଖିଣ୍ଡା ଗ୍ରାମର ବଇଁସ୍ଥର ବେହେରା। କେବଳ ବଇଁସ୍ଥର ନୁହନ୍ତି, ବରଂ ଗାଁର ଅନୁପମା ମଧ୍ୟ ଏଭଳି କିଛି ମୌଳିକ ସୁବିଧାରୁ ବଞ୍ଚିତ ହେବା ସହ ପାଣି ମୁନ୍ଦାଏ ପାଇଁ ଚାହିଁ ରହିଛନ୍ତି। ଆଉ ଏସବୁର ପ୍ରମୁଖ କାରଣ ହେଲା ଆର୍ଡବ୍ଲ୍ୟୁଏସ୍ଏସ୍ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ସୌରଚାଳିତ ପାନୀୟ ପ୍ରକଳ୍ପ, ଯାହା ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଛି। ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନପାରିବାରୁ ନିକଟରେ ଥିବା ଏକ ନଳକୂପ ହିଁ ଗାଁର ସମ୍ପୃକ୍ତ ସାହି ବାସିନ୍ଦାଙ୍କ ପାଇଁ ଏକମାତ୍ର ବିକଳ୍ପ ହୋଇଛି। ନଳକୂପଟିଏ ଅଛି ସିନା, ଯେଉଁ ମାତ୍ରାରେ ପାଣି ଆସିବା କଥା ତାହା ହେଉନାହିଁ। ପାଣି ନଳକୂପରୁ ଖାଉଛୁ ଆମେ ସବୁ। ଆଗରୁ କେମିତି କ'ଣ ଅସୁବିଧା? ଏଇଠୁ ପାଇପ୍ ଟିକେ ପକେଇକିରି ପାଣି ଟିକେ ଆଣିକି ଖାଉଥିଲୁ, ମଝିରେ ମଝିରେ ବି ବନ୍ଦ ହୁଏ, ଏମିତି କିଛି ଅସୁବିଧାରେ ଚଳୁ ଆଉ କ'ଣ। ଏବେ କେତେ ମାସ ହେଲାଣି ସେଇଟା ବନ୍ଦ ହେଇକି ଅଛି? ଏଇଟା ବର୍ଷେ କି ପାଖାପାଖି ହବ ଜଣାପଡ଼ୁଛି ଆଉ। ପାଣି ଆସୁଥିଲା, ପାଣି ଏଇଠୁ ସେ ସୋଲାର ଯେଉଁ ଟାଙ୍କି ବସିଛି, ଏ ବୋରିଂଟା ବନ୍ଦ ହେଇଯାଇଛି, ଆମେ ପାଣି ପାଉନୁ, ନଳକୂପର ବି ପାଣି ନାହିଁ, ପାଣି ଆସୁନି, ଆମେ ପାଣି ପାଇଁ ଅସୁବିଧା ହେଉଛୁ ଆଉ। କ'ଣ କ'ଣ ଅସୁବିଧା ହେଉଛି? ପାଣି ନଥିଲେ ସବୁ ପ୍ରକାର ଅସୁବିଧା କି ନାହିଁ, ପାଣି ହେଉଛି ଜଳ ହିଁ ଜୀବନ, ପାଣି ନଥିଲେ ସବୁ ପ୍ରକାର ଅସୁବିଧା, ରୋଷେଇ ପାଇଁ ପିଇବା ପାଣି ସବୁ ପାଇଁ ଅସୁବିଧା। ଏ ସମସ୍ୟା ଖିଣ୍ଡା ଗ୍ରାମର ଗୋଟିଏ ସାହିର ନୁହେଁ, ପାନୀୟ ଜଳ ଟିକେ ପାଇବା ପାଇଁ ସମଦଶା ଭୋଗୁଛନ୍ତି ସମ୍ପୃକ୍ତ ଗ୍ରାମର କନ୍ଧ ସାହିର ବାସିନ୍ଦା। ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ସେମାନଙ୍କୁ ବଞ୍ଚିତ କରାଯାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବ୍ଲକ କାର୍ଯ୍ୟାଳୟରେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ। ପାଣି ସାର ଅସୁବିଧା ହେଉଛି, ସବୁ ଖାଇବା ପାଇଁ ଅସୁବିଧା ହେଉଛି, ଚଳିବା ପାଇଁ ବି ଅସୁବିଧା ହେଉଛି। ସରକାର ଟାଙ୍କି କରିଦେଇଛନ୍ତି ଯେ ଖରାପ ହୋଇଯାଇଛି, ହେଲାନି 7-8 ମାସ ଅସୁବିଧା। ସାର ନଳକୂପ ପାଣି ମାନ ନେଉଛୁ ନା ଆସୁନି? ବ୍ଲକକୁ ଆପ୍ଲାଏ କରାହେଇଥିଲା, ଆପ୍ଲାଏ କରିବାର ଆସିଲେ ହେଳୁ, ତାପରେ ଏଇ 2-3 ପାଇପ୍ ଦିଆହେଇଛି ସାର। ପାଣି ଟୋଟାଲି ଆସୁନି, ଏଇଟା ପାଣି ଅପରିଷ୍କାର, ପୁରା କାଦୁଆ ପାଣି ବାହାରୁଛି, ଏଇଟା ଟୋଟାଲି ଯେଉଁଆଡ଼େ ବ୍ଲିଚିଙ୍ଗ ଟିକେ ମାଗିଲୁଛୁ, ବ୍ଲିଚିଙ୍ଗ ଟିକେ ଦେଲାନି କିଛିନି। ଏଡ଼ା ଦିନ ମା କହିଲୁ ତମେ ନଳକୂପ ଆସ ଠିକ୍ କରିଦେବ, ସେ କହିଲେ ଆମର ତ ଆମର ପଇସା ପତ୍ର ନାହିଁ, ଲାଇଟ୍ ସଦା ଫେରିଗଲା, ଟାଙ୍କି କଲେ ଟାଙ୍କି 3 ମାସ ହେଲାନି ଭାଙ୍ଗିଲାନି, ଟୋଟାଲି ଦେଉନାହାନ୍ତି କିଛି ପାଣି ବ୍ୟବସ୍ଥା ନାହିଁ। ଯୋଜନା ଉପରେ ଯୋଜନା ହେଉଛି, ଆଉ ଏଭଳି ସ୍ଥିତିରେ ଯୋଜନାର ସଠିକ୍ ରୂପାୟନ କିଭଳି ହେଉଛି, ଖିଣ୍ଡା ଗ୍ରାମରେ ସୃଷ୍ଟି ହୋଇଥିବା ପାନୀୟ ଜଳ ସମସ୍ୟାକୁ ଦେଖିଲେ ସ୍ପଷ୍ଟ ଅନୁମେୟ ହୁଏ ସରକାର କେତେ ସମ୍ବେଦନଶୀଳ। କୁହାଯାଏ ଜଳ ହିଁ ଜୀବନ, ଏବଂ ଏହି ପରିକଳ୍ପନା କରି ସରକାରଙ୍କ ପକ୍ଷରୁ ବିଭିନ୍ନ ଗ୍ରାମରେ ପ୍ରକଳ୍ପ ମଧ୍ୟ କରାଗଲା। ତେବେ ପାଖାପାଖି 8 ମାସ ହେବ ଏହି ପ୍ରକଳ୍ପ ଏବେ ଅଚଳ ହୋଇପଡ଼ିଛି। ବର୍ତ୍ତମାନ ଆମେ ରହିଛୁ ଖିଣ୍ଡା ଗ୍ରାମ ପଞ୍ଚାୟତର କନ୍ଧ ସାହିରେ, ଏବଂ କନ୍ଧ ସାହିଙ୍କର ଯେଉଁ ବାସିନ୍ଦା ଏବଂ ଖିଣ୍ଡା ଗ୍ରାମ ପଞ୍ଚାୟତଙ୍କର ଯେଉଁଭଳି ଭାବେ ଅଭିଯୋଗ ଆସୁଛି, ଏଭଳି ଏକ ମୌଳିକ ସୁବିଧାରୁ ସେମାନେ ଏଯାବତ୍ ବଞ୍ଚିତ ରହିଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ମନା କରିଦେଇଛନ୍ତି। ଅନୁଗୁଳ ଖିଣ୍ଡା ଗ୍ରାମରୁ କ୍ୟାମେରା ପର୍ସନ୍ ମନୋଜଙ୍କ ସହିତ ତପନ ଦାସ, ଅର୍ଗସ୍ ନ୍ୟୁଜ୍।